ଆପଣଙ୍କ ନାଁ କ'ଣ? ଆପଣ କେତେ ଦିନ ହେଲା ଏଠି ରହିଥିଲେ ଆଉ କାଲି ରାତିରେ କ'ଣ ଘଟଣା ହେଇଥିଲା ଟିକେ କହିବେ? ମୋ ନାଁ ସୁଭାଷ ଚନ୍ଦ୍ର ଶାସନମାଲ। ମୁଁ ଏଠି ରହୁଛି 2 ବର୍ଷ ପାଖାପାଖି ହେଲାଣି। ଠାକୁରଙ୍କ କାମ କରୁଥିଲୁ। ସେ ରାତିରେ କାଲି ଆମେ ଶୋଇଥିଲୁ, ଆସିକି ଆମେ ଶୋଇଛୁ, ନିଦ ନାଗିଛି, ସେ କବାଟକୁ ଠେଲିକି ପଶିଗଲେ, ବାଡ଼ିରେ ବାଡ଼ି ଆରମ୍ଭ କଲେ। ଆଉ ଆମେ କହିଲୁ କିଏ କିଏ କ'ଣ ହେଲା ନାଇଁ ପାଟି କରନା, ଚୁପ୍ ହିଁ ବସ୍, ପାଟି କରନା। ମୋବାଇଲ, ଟର୍ଚ୍ଚ, ପଇସା କ'ଣ ଅଛି ଦେଇଦିଅ, ଆମକୁ ଦେଇଦିଅ, ଆମେ ନେଇଯିବୁ। ଆଉ ତ ନେବା କଥା କହୁଛ, ନେବ ବାଡ଼ଉଛ କାହିଁକି ଆମକୁ? ଆମ ହାତ ଭାଙ୍ଗିଛୁ, ବାଡ଼େଇନି କି? ତାପରେ ନନାଙ୍କୁ ବାଡ଼େଇଲେ। ନନା କହିଲେ ମୋ ଗୋଡ଼ ଭଙ୍ଗା ଗୋଡ଼। ପୁଣି ବେକ ମୁଳକୁ ଗୋଟେ ବାଡ଼େଇଲେ, କହିଲେ ଯେ କାଢ଼। ମୋବାଇଲ ଛଡ଼େଇ ନେଇଗଲେ। ଟର୍ଚ୍ଚ ଗୋଟେ ନେଇ ପକେଇ ଭାଙ୍ଗିଦେଲେ। ଆଉ ଗୋଟେ ଟର୍ଚ୍ଚ ମୋ ବ୍ୟାଗ୍ ଥିଲା, ମୋ ବ୍ୟାଗକୁ ଆଣି ଏମିତି କଚାଡ଼ି ଦେଲେ। ତାପରେ ଥିଲା ମୋର ଆଉ ଗୋଟେ ମୋବାଇଲ, ଆଉ ମୋ ଘଣ୍ଟା ତକିଆ ତଳେ ଥାନ୍ତା ତାକୁ ନେଇଗଲେ। ଆଉ ଏମିତି ପଇସା ପକେଟରେ ପଇସା ଥିଲା 500 ଖଣ୍ଡେ ଟଙ୍କା। ଚାବିଟା କାଟିଦେଲେ, କହିଲେ ଚାବି କାହାର? ମୁଁ କହିଲି ମୋ ଗାଡ଼ିର ଚାବି। କେଉଁ ଗାଡ଼ି? ମୁଁ କହିଲି ସେ TVS ଗୋଟେ। ନା ହଉ। ତାକୁ ଛଡ଼େଇକି ନେଲା ପରେ ଘଣ୍ଟାଟାକୁ ନେଇଗଲେ। ମୋବାଇଲ ମୋର ବଡ଼ଟେ ନେଇଥିଲେ, ଛୋଟଟେ ନେଇଗଲେ। ତାପରେ ଘଣ୍ଟାଟା ନେଇଗଲେ। ଆଉ ପଇସା ପକେଟରେ ପଇସା, ଚାବି ନେଇଗଲେ, ଗାଡ଼ି ବାଇକ୍ ଚାବି ନେଇଗଲେ। ହଁ, ATM କାର୍ଡ଼ଟା ଥିଲା ସେ ବ୍ୟାଗରୁ ଗଳି ପଡ଼ିଲା। ଆପଣଙ୍କର କ'ଣ ହେଇଛି? କ୍ଷତି କ'ଣ ହେଇଛି? ମୋ ହାତ ଏଇଠୁ ମାଡ଼ ହେଇକି ଫାଟ ହେଇଛି, ରକ୍ତ ବ୍ଲିଡ଼ିଂ ହେଉଥିଲା। ମୁଁ ତ ବ୍ୟାଣ୍ଡେଜ୍ କରି ଆସିଛି। ଆଉ ଅଭିଯୋଗ କରିଛନ୍ତି ଥାନାରେ? ଆଜ୍ଞା ସାର୍, ନେଇ ଦେଇକି ଆସିଛୁ ଅଭିଯୋଗ।